Dan tentang pengetahuan kalian untuk Tebe ama dua terlalu
ଖର୍ଚ୍ଚଟା ସେମ୍ ହେଇଯିବ, ଆର ପରେ ଯେତିକି ଟଙ୍କା ଖର୍ଚ୍ଚ ହଉଥିଲା ଏବେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ କୁହାଯାଇଛି ପରିବା, ପରିବା ଦର ହଠାତ 20% କମିଗଲା, ଖାଦ୍ୟର ପରିବା ବର୍ତ୍ତମାନ ଶୀତ ଦିନରେ ଅଧିକ ପରିବା ବାହାରୁଛି, ତେଣୁ କୋବି ରେଟ୍ ବହୁତ କମ, ଟମାଟୋ ରେଟ୍ ବି କମ, ଜିନିଷ ସବୁ ରେଟ୍ ଯେତେବେଳେ କମିଗଲା, ତେଣୁ କରି ଜଣେ ଗୃହସ୍ଥରେ ତାର ପରିବା ଖାଉଛି, ତାହେଲେ ପରିବାର ପରିମାଣ କେତେ ପରିମାଣ ତାକୁ ସେ ବଢ଼ାଇ ଦେଲେ ବା କେତେ ପରିମାଣରେ ସେ ପରିବା ଖାଇଲେ ମୂଳ ଖର୍ଚ୍ଚ ସହିତ ସମାନ ହବ। ସେ କୋଶ୍ଚିନ୍ ସେଇଭଳି ଯେ ତାର ପରିବା ଆଣିବ ନା ପରିବା ଦର 20% ନା, ତାହେଲେ ପରିବାର ମୂଳ ଦର ଥିଲା କେତେ 100, ତାହେଲେ 100 କମୁଛି କେତେ ନା 80 ଟଙ୍କା ହେଇଯାଉଛି, 20 କମିଯାଉଛି, ତାହେଲେ ପରିବା ଖର୍ଚ୍ଚ ଗୁଣନ 20% 20% କମିଯିବ। ତାହେଲେ ଆମେ ଯଦି
20 ସଂଖ୍ୟା କମେଇବା ତେବେ ପୂର୍ବ ସଂଖ୍ୟା ସହ ସମାନ ହେବ ତେବେ ବର୍ତ୍ତମାନ ଶତକଡ଼ା ବାଲା କାରଣ କରି ଯାଇଛି ତେଣୁ ଘର ଭାଡ଼ା ଦିଆଯାଇଛି 26 ନମ୍ବର 30 ନମ୍ବର ନିଶ୍ଚିତ ଭାବରେ ତୁମମାନେ ବର୍ଷ ଖାତାରେ ମାନବତାଙ୍କ ବହିର ପୃଷ୍ଠା 31, 32, 34 ପୃଷ୍ଠା ଯେଉଁ ପ୍ରଶ୍ନ ରହିଛି ତାର ସମାଧାନ ମୁଁ ଗୋଟିଏ ଉତ୍ତର ବୁଝାଇଦେଲି ତୁମମାନେ ନିଶ୍ଚିତ ଭାବରେ ଏ ଶତକଡ଼ା ବିଷୟକୁ କରିନେବା ଏବଂ ନ କରିପାରିଲେ ଯଦି କିଛି ଡାଉଟ୍ ଥାଏ ତେବେ ମୋ ପର୍ସନାଲ ନମ୍ବରରେ ସମସ୍ତେ ଫୋନ୍ କରିବ ବୁଝିପାରିବ ମୁଁ ମଧ୍ୟ ଯଦି କିଛି ବୁଝିବାର ଅସୁବିଧା ଥାଏ ମୁଁ ନିଶ୍ଚିତ ଭାବରେ ବୁଝାଇଦେବି ପରବର୍ତ୍ତୀ କାଳାନ୍ତି ଆମରେ ମାନସାର ଆଉ ଗୋଟିଏ କାଳାନ୍ତ ରହିଛି ଶତକଡ଼ା ଲାଭଟି ମଧ୍ୟ ପରବର୍ତ୍ତୀ କାଳାନ୍ତି ଆମେ ବୁଝିବା ତେଣୁ ଆଜି ଏ କାଳାନ୍ତିରୁ ସମସ୍ତ କାଳାନ୍ତୁ ସହଜ କରିଥିବାକୁ ଧନ୍ୟବାଦ।